କାଳିଆ ପାଖରେ ଦୀପଟିଏ ଜାଳିଲେ କାଳିଆର ମୁହଁ ଉଜ୍ଜ୍ୱଳ ଦିଶେ। କୋଟି କୋଟି ଭକ୍ତ କୋଟି କୋଟି ଶ୍ରଦ୍ଧାଳୁଙ୍କ ଇଚ୍ଛା ସତେ ଯେମିତି ପୂର୍ଣ୍ଣ ହୋଇଯାଏ। କିନ୍ତୁ ଥରେ ଭାବିଲେ ସେଇ ନିଆଁରେ ଯଦି ରଥ ଜଳିଯାଏ, ଯଦି ରଥ ପୋଡ଼ିଯାଏ ତାହେଲେ କ'ଣ ହେବ? ଏ ଜାତିର ଅସ୍ମିତା ସବୁଦିନ ପାଇଁ ଗୋଟିଏ ଦୁଃଖଦ ମୁହୂର୍ତ୍ତ, ଗୋଟିଏ ଦୁଃଖଦ ସ୍ମରଣକୁ ଅଙ୍ଗେ ନିଭେଇବ, ଏଇଆ ନା? ଆଜ୍ଞା, ଦିନେ ସେମିତି ହେଇଥିଲା ଆମ ଜଗନ୍ନାଥଙ୍କ ସହ, ଆମ ସଂସ୍କୃତି ସହ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ମିହିର ପଟ୍ଟନାୟକ ଜଗନ୍ନାଥଙ୍କର କଥା, କାହାଣୀ ଆଉ ଇତିହାସକୁ ନେଇ ଆପଣଙ୍କ ସାମ୍ନାକୁ ଆସିଛି। ଆଜି ଶୁଣିବା ଓଡ଼ିଶା ଇତିହାସର କଳଙ୍କମୟ ଗୋଟିଏ ଅଧ୍ୟାୟ, ରଥ ପୋଡ଼ିର କାହାଣୀ। ଖ୍ରୀଷ୍ଟାବ୍ଦ 1610 ଗଜପତି ପୁରୁଷୋତ୍ତମ ଦେବଙ୍କର ଶାସନ କାଳ, ଆଉ ରାଜଧାନୀ ଖୋର୍ଦ୍ଧା କଟକ। ଏହି ସମୟରେ ବଙ୍ଗର ସୁବେଦାର ଥାନ୍ତି ହାସିମ ଖାନ, ଆଉ ତାଙ୍କ ପ୍ରରୋଚନାରେ ଓଡ଼ିଶା ଆକ୍ରମଣ କରେ ହିନ୍ଦୁ ସୁବେଦାର କେଶୁଦାସ ମାରୁ। କେଶୁଦାସ ମାରୁ କଟକରେ ଆସି ପହଞ୍ଚିବା ବେଳକୁ ଏ ଖବର କିନ୍ତୁ ଓଡ଼ିଶାର ରାଜାଙ୍କ ପାଖରେ ନଥାଏ। ଗଜପତି ସେତେବେଳେ ଖୋର୍ଦ୍ଧାରେ ଥାନ୍ତି ଏବଂ ପୁରୀରେ ଥାଏ ରଥଯାତ୍ରାର ମାହୋଲ। କେଶୁଦାସ ମାରୁ ଆରାମରେ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରନ୍ତି। ଶ୍ରୀମନ୍ଦିର ଭିତରକୁ ଯାଇ ଦେଖନ୍ତି ରତ୍ନ ସିଂହାସନ ଶୂନ୍ୟ ପଡ଼ିଛି, ଜଗନ୍ନାଥ ମହାପ୍ରଭୁ ନାହାନ୍ତି। ଖୋଜିବାକୁ ଲାଗେ କେଶୁଦାସ ମାରୁ। ସମସ୍ତେ କୁହନ୍ତି ମହାପ୍ରଭୁ ଏବେ ଗୁଣ୍ଡିଚା ମନ୍ଦିରରେ। କେଶୁଦାସ ମାରୁ ନିଜ ସୈନ୍ୟ ସାମନ୍ତ ଧରି ଗୁଣ୍ଡିଚା ମନ୍ଦିର ଭିତରକୁ ଯାଆନ୍ତି। ହିନ୍ଦୁ ଥିବାରୁ ତାଙ୍କ ଦର୍ଶନରେ କୌଣସି ପ୍ରତିବନ୍ଧକ ନଥାଏ, କିନ୍ତୁ କେହି ଜାଣନ୍ତିନି ତାଙ୍କର ବାସ୍ତବ ମନସ୍ଥିତି କ'ଣ। ବାସ୍ତବରେ ସେ ଆସିଛନ୍ତି ଉତ୍କଳ କ'ଣ ପାଇଁ? ତାଙ୍କର ଉଦ୍ଦେଶ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ନୁହେଁ, ବରଂ ଜଗନ୍ନାଥଙ୍କ ସମ୍ପତ୍ତି ଆଉ ଜଗନ୍ନାଥଙ୍କର ସମସ୍ତ ସମ୍ପଦା ଲୁଣ୍ଠନ କରିବା ହେଉଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ଗୁଣ୍ଡିଚା ମନ୍ଦିରରେ ସେମିତି କିଛି ସମ୍ପତ୍ତି ସେ ପାଇନଥିଲେ। ରାଗରେ ରାଗରେ ପାଚିଗଲେ କେଶୁଦାସ ମାରୁ। ହିନ୍ଦୁ ହୋଇ ବି ଜଗନ୍ନାଥଙ୍କ ପ୍ରତି ତାଙ୍କ ମନରେ ଅପାର ଘୃଣା ସୃଷ୍ଟି ହେଲା ଏବଂ ସେ ନିର୍ଦ୍ଦେଶ ଦେଲେ ରଥ ତିନୋଟିକୁ ନିଆଁ ଲଗାଇ ଜାଳିଦିଅ। ବାସ୍, ସେଇଆ ହିଁ ହେଲା। ଶରଧା ବାଲିରେ ପୋଲାଙ୍ଗ ତେଲ ଢାଳି ତିନି ରଥକୁ ନିଆଁ ଲଗାଇ ଦିଆଗଲା। ଓହ, କି ଦୁର୍ଦ୍ଦିନର ମୁହୂର୍ତ୍ତ ଥିବ ସିଏ! ସାରା ଉତ୍କଳବାସୀ, ଓଡ଼ିଶାବାସୀ ଏ ଦୁଃଖକୁ ସେଦିନ କେମିତି ସହିଥିବେ କେଜାଣି। କଥା କିନ୍ତୁ ଗଜପତିଙ୍କ କାନକୁ ଗଲା। ଗଜପତି ସଜ ହେଲେ ଶ୍ରୀକ୍ଷେତ୍ର ଆସିବା ପାଇଁ, କିନ୍ତୁ ସେତେବେଳକୁ ତିନି ରଥ ପାଉଁଶ ହୋଇଯାଇଥାଏ। ଓଡ଼ିଶା ଇତିହାସରେ ଏହା ଥିଲା ଏକ କଳଙ୍କମୟ ଫର୍ଦ୍ଦ। ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମହାପ୍ରଭୁ ଆଉ ଶ୍ରୀମନ୍ଦିରକୁ ଯାଇପାରିଲେନି। ନଅ ଦିନର ଯାତ୍ରା 8 ମାସ ପାଇଁ ବଢ଼ିଗଲା। ମହାପ୍ରଭୁ ବାହାରେ ବାହାରେ ରହିଲେ, ରଥ ନଥିଲା, ତେଣୁକରି ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯିବା ପାଇଁ ଆଉ କୌଣସି ଚାରା ହିଁ ନଥିଲା। ଏ ଇତିହାସର କାହାଣୀ ଶୁଣି ଆପଣଙ୍କ ଲୋମ ଟାଙ୍କୁରି ଉଠିଥିବ, ଠିକ୍ ଯେମିତି ଆମର ମନସ୍ଥିତି। କିନ୍ତୁ ବିଶ୍ୱାସ ରଖନ୍ତୁ, ଯେପର୍ଯ୍ୟନ୍ତ ଓଡ଼ିଶାରେ ଜଗନ୍ନାଥ ଅଛନ୍ତି ସେ ପର୍ଯ୍ୟନ୍ତ ଏ ଜାତିର ଅସ୍ମିତା ସେମିତି ଅଡ଼ିଗ ଭାବେ ଛିଡ଼ା ହୋଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।